ବିବାଦରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ଜାଗାକୁ ନେଇ ଦୀର୍ଘ ଦିନର ରହିଥିବା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହୋଇଥିଲା ସଂଘର୍ଷ। ଏଥିରେ ପାଞ୍ଚ ଜଣ ଆହତ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ମୃତଦେହକୁ ଧରି ଚନ୍ଦକା ରାସ୍ତାକୁ ଦୁଇ ଘଣ୍ଟା କାଳ ଅବରୋଧ କରିଥିଲେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅଧୀନ କୁଜିମହଲ ସବରସାହିରେ ହୋଲି ଦିନ ଜମିଜମା ବିବାଦକୁ ନେଇ କାର୍ତ୍ତିକ ପ୍ରଧାନ ଓ ସୁଶାନ୍ତ ପ୍ରଧାନଙ୍କ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ ସୁଶାନ୍ତ ପ୍ରଧାନଙ୍କୁ କାର୍ତ୍ତିକ ପ୍ରଧାନଙ୍କ ପରିବାର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ ବୋଲି ତାଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତ ପ୍ରଧାନଙ୍କର ଆଜି ମୃତ୍ୟୁ ଘଟିଛି। ଏହି ଘଟଣାରେ ପୋଲିସ ଆଗରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ତିନି ଜଣ ବାପ ପୁଅଙ୍କୁ ଧରିନଥିଲା, ଯାହାକୁ ନେଇ କୁଜିମହଲ ଗାଁର ଶତାଧିକ ଆଦିବାସୀ ଉତ୍ତ୍ୟକ୍ତ ହୋଇ ଚନ୍ଦକା ବାରଙ୍ଗ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରିବାରକୁ ନ୍ୟାୟ ଦାବି ଓ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଥିଲେ। ପୋଲିସ ଗ୍ରାମବାସୀଙ୍କୁ ବୁଝାଇବାକୁ ନୟାନ୍ତ ହୋଇଯାଇଥିଲା। ଶେଷରେ ଖୁବ୍ ଶୀଘ୍ର ଫେରାର ଥିବା ଅନ୍ୟମାନଙ୍କୁ ଧରିବାର ପ୍ରତିଶ୍ରୁତି ପରେ ଦୁଇ ଘଣ୍ଟା ପରେ ରାସ୍ତାରୁ ଗ୍ରାମବାସୀ ଉଠିଥିଲେ। ତେବେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା? ଘଟଣା ଘଟିଲା ଯେ ଆମର ଦାଦା ହୋଲି ଖେଳିକି ଗଲା ସମୟରେ ଜାଗା ବାଡ଼ି କେସ୍ଟା କରିଥିଲେ, ତ ହୋଲି ଖେଳିକି କ୍ଲବ୍ଠୁ ଗଲା ସମୟରେ ଘରକୁ, ତ ତାକୁ ସୋଦାବାଳି କରିକି ଭିଡ଼ିକି ନେଇକି ତାକୁ ଆଣିଛନ୍ତି। କାହାକୁ ଆଣିଲେ? ସୁଶାନ୍ତ ପ୍ରଧାନ, ଆମ ଦାଦାଜୀ ଆଣିଲା, ନିତ୍ୟାନନ୍ଦ ପ୍ରଧାନ, ଉଇଥି ଅଶୋକ ପ୍ରଧାନ, ଅଧୀର ପ୍ରଧାନ, ଶ୍ରୀଧର ପ୍ରଧାନ। ରାସ୍ତାରେ ଆପଣ କ'ଣ ପାଇଁ କରିଥିଲେ ଆଜି? ରାସ୍ତାରେ କରିଥିଲେ ଯେ ଆମକୁ ନିଆଁ ଦରକାର, ଯେହେତୁ ସେ ଦୁଇ ଭାଇ ଆରେଷ୍ଟ ହେଇଛନ୍ତି ଆଉ ବାପ ତିନି ଜଣଙ୍କ ଫେରର ଅଛନ୍ତି, ତାକୁ ତାହେଲେ ନ ଧରିକିରି ସେ ଆଜି ପର୍ଯ୍ୟନ୍ତ ଚାରି ଦିନ ହେଲା ଆଜି ସେ ମାନେ ଫେରର ଅଛନ୍ତି। ଭଲ ପିଲା, ସେ ବହୁତ ବଢ଼ିଆ ପିଲା, ତାକୁ ଜୀବନରୁ ମାରିଦେବା ପାଇଁ ଗୋଟେ ପରିବାର, କାର୍ତ୍ତିକ ପ୍ରଧାନ ପରିବାର, ତା ପିଲା ଛୁଆ ମିଶିକି ହୋଲି ଦିନ ତାକୁ ଡାକିକି ହାଣିଦେବେ, ଯାହାଫଳରେ ତା ମୁଣ୍ଡଟାକୁ ହାଣିକି ପୁରା ମାନେ ଏଥିରେ କୁରାଣୀରେ ତାକୁ ମୁଣ୍ଡ ଭିତରେ କୁରାଣୀ ପଶିକି ଥିଲା। ଆଉ ତାକୁ ଏଠୁ ଆମର କଟକ ମେଡ଼ିକାଲରେ ସେ ଚିକିତ୍ସା ହେଉଥିଲା। କଟକ ମେଡ଼ିକାଲରେ ଚିକିତ୍ସା ଅବସ୍ଥାରେ ଆଜି ତା'ର ମୃତ୍ୟୁ ଘଟିଛି। ଆମ ଏରିଆ ପାଇଁ ଗୋଟେ ଦୁଃଖଦ ଘଟଣା, ଆଉ ଆଦିବାସୀ ପରିବାର ପାଇଁ ଗୋଟେ ଦୁଃଖଦ ଘଟଣା। ତେଣୁକରି ଆମର ଏଠି ଡିମାଣ୍ଡ ଥିଲା ସେ ଶବକୁ ଆଜି ଥୋଇକି ରାସ୍ତାରେ ରଖିଥିଲା, ସେ ଶବ କେମିତି ଥୋଇକି ରାସ୍ତାରେ କରିଥିଲୁ, ସେଠି ଯେଉଁ ପରିବାର ହାଣିଛନ୍ତି ଚାରି ପାଞ୍ଚ ଜଣ ତା ପୁଅମାନେ ମିଶିକି, ସେମାନଙ୍କୁ କହନ୍ତି 24 ଘଣ୍ଟା ଭିତରେ ଆରେଷ୍ଟ କରିବା।